ଯାଜପୁର ଜିଲ୍ଲା କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରେ ଅଚଳାବସ୍ଥା। ଶ୍ରମିକଙ୍କ ଛଟେଇ ପ୍ରତିବାଦରେ ରାବଣା ଚାରିଛକରେ ଶ୍ରମିକମାନେ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକମାନଙ୍କର 9 ମାସ ଦରମା ବାକି ସହ 2 ବର୍ଷର ବାକି ଥିବା ବୋନସ ଦାବି କରି ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହି ଆନ୍ଦୋଳନରେ ଶ୍ରମିକଙ୍କ ସହ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ସାମିଲ ହୋଇ ଶ୍ରମିକଙ୍କ ଦାବି ଯଥାର୍ଥ ବୋଲି କହିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଶ୍ରମିକଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 2 ବର୍ଷର ବୋନସ ଦେଇନାହାନ୍ତି, ଯାହାକି ଶ୍ରମିକ କର୍ମଚାରୀମାନଙ୍କର ହକ୍ ପ୍ରାପ୍ତି, ଆଇନଗତ ପ୍ରାପ୍ତି, କିନ୍ତୁ ଏହା ଫଳରେ ମୈଥା ଷ୍ଟିଲ୍ରେ କାମ କରୁଥିବା ପ୍ରାୟ 1200-1300 କର୍ମଚାରୀ ମାନେ ଉପବାସରେ କଳା